ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ କେଳି ଚରଣମଣି କୁଣ୍ଡଳ ମଣ୍ଡିତ ଗଣ୍ଡ ଯୁଗ ସ୍ମିତଶାଳୀ। ଆମେ ଭାଗବତ ସମସ୍ତେ ପଢୁଛେ, କିନ୍ତୁ ଭାଗବତରେ ସ୍ତ୍ରୀ କିଏ ପୁରୁଷ କିଏ? ଓମ୍ ନୀଳାଦ୍ରି କନ୍ଦରାନନ୍ଦଂ ମନ୍ଦରାଳୟ ବନ୍ଦିତଂ ବନ୍ଦେ ବନ୍ଦ୍ୟାରୁ ମନ୍ଦାରଂ ଇନ୍ଦିରଂ ମନ୍ଦିରଂ ମହଂ ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ దేవీం సరస్వతీ వ్యాసం తతో జయం ముదీరయేత్ నిగమం కల్పతరుర్గళితం ఫలం సుఖముఖాదమృత ద్రవ్య సంయుక్తం పిబాత భాగవతం రసమాలయో ముహురహో రసికా భువిర్భావుకా ముహురహో రసికా భువిర్భావుకా। ओम शरणागत दीनार्थ परित्राणं परायणी सर्वस्यार्ति हरि देवी नारायणी नमस्तुते। जय जगन्नाथ। जाहो आज आमे जो पवित्र भागवत विषय रे आमे आलोचना करबा पई जाउछे। ये भागवत हूँ ओडियार गोटे परम ग्रंथ। व्यासदेव अष्टादश पुराण लिखि सारिबा परे देवऋषि नारद प्रभुंक नाम भजन करी करी जाई बद्रिका आश्रम रे पहुंचिले। प्रभुंकर नाम से केमिति भजन करुछंती? चंदन चर्चित नील कलेवर पीत बसन बनमाली केली चरणमणि कुंडल मंडित गंड जुग स्मितशाली चंदन चर्चित नील कलेवर पीत बसन बनमाली। अष्टादश पुराण लिखि सारिबा परे व्यासदेव स्थिर होई रही पारिले नहीं। केवल तांको मनरे अशांति अशांति जाग्रत हैला। कोण मोर अधार होइला जे सबु बेले तांको मनरे एई अशांतिर वातावरण सृष्टि कला। एवं नारद महर्षि प्रभुंकर नाम पवित्र नाम को भजन करी जाई बद्रिका आश्रम जाई पहुंचिले। देखिले नारद एकदम विस्मय मनरे बसिछंती। व्यासदेव किम्मुत कारण पचारिबारु नारद तांकु कहिले जे मु आसीची जे आपणकर मन सबु बेले विरस भाव कहीं रोची ना। हे देवऋषि मु अष्टादश पुराण रचना कली किंतु मो मनर कहीं शांति आसुनी। आ जो अष्टादश पुराण मु रचना कर तो केवल ब्राह्मण पढ़िबे। नारद महर्षि कहिले हे महामुनि आपण अष्टादश पुराण रचना कले केवल ब्राह्मण पढ़िबे। आपण गोटे एभली पवित्र ग्रंथ रचना करंतु जे जहाँकि ब्राह्मण शूद्र समस्ते से शास्त्र को पढ़िबे। को ग्रंथ ना पवित्र श्रीमद भागवत महाग्रंथ को आपण रचना करंतु।
କହିଲା ଏ ଭାଗବତ ଧର୍ମବାଣୀ ଜୀବନୀ ସ୍ତରେ ଯାହା ଶୁଣି। ଯେଉଁ ଭାଗବତ ପବିତ୍ର ଭାଗବତକୁ କଳି ଯୁଗରେ ପଢିଲେ ଇଏ ଜୀବର ନିସ୍ତାର ହେବ, ସେଇ ଗ୍ରନ୍ଥକୁ ଆପଣ ରଚନା କରନ୍ତୁ। ଆମେ ଭାଗବତ ସମସ୍ତେ ପଢୁଛେ, କିନ୍ତୁ ଭାଗବତରେ ସ୍ତ୍ରୀ କିଏ ପୁରୁଷ କିଏ ଏକଥା ଆମେ ମଧ୍ୟ ଜାଣିବା ଅସମ୍ଭବ। ପ୍ରାୟ ଲୋକ ଜାଣିନଥିବେ। ସମସ୍ତେ ପବିତ୍ର ଭାଗବତକୁ ପଢୁଛନ୍ତି ସତ, କିନ୍ତୁ ସେ କଣ କହିଲେ? ନିଗମଂ କଳ୍ପ ତରୁରୁ ଗଳିତଂ ଫଳଂ ସୁକ ମୁଖାଦମୃତ ଦ୍ରବ୍ୟ ସଂଯୁକ୍ତଂ ପିବତଂ ଭାଗବତ ରସମାଳାୟୋ ମହୁରହୁ ରସିକା ଭୁବିର୍ ଭାବୁକା। କଣ ସେ କହିଲେ ନା, ଯୋଉ ନିଗମ ବୃକ୍ଷରେ ଯୋଉ ଫଳଟି ଫଳିଥିଲା, ଫଳଂ ସୁକ ମୁଖାଦମୃତ ଦ୍ରବ୍ୟ ସଂଯୁକ୍ତଂ, ସୁକମୁନିଙ୍କ ମୁଖରେ ସେ ଫଳଟି ଚଟକିଣି ଯାଇ ପଡିଗଲା। ତେଣୁ ସୁକମୁନି ପରୀକ୍ଷିତଙ୍କୁ ଯୋଉ ଭାଗବତ ବୁଝାଇଥିଲେ, ପରୀକ୍ଷିତଙ୍କୁ ବ୍ରହ୍ମଭିଶାପ ଥିଲା, 7 ଦିନ ମଧ୍ୟରେ ତାଙ୍କୁ ତକ୍ଷକ ଦଂଶନ କରିବ, ସେ ମରିବେ। ତେଣୁ ପରୀକ୍ଷିତଙ୍କୁ ନିସ୍ତାର କରିବା ପାଇଁ ସୁକମୁନି ଏ ପବିତ୍ର ଭାଗବତକୁ ସେ ବୁଝେଇଥିଲେ। ତେଣୁ ଇଏ ଭାଗବତ କଥା ଆମେ ଉଣାଧିକେ ସମସ୍ତେ ଜାଣିଛେ, କିନ୍ତୁ ତାର ଆହୁରି ଗୁପ୍ତ କଥା ମଧ୍ୟ ଅଛି, ଯୋଉଗୁଡାକ କି କହିହେବ ନାହିଁ। କେତେକ କଥା କହିହେବ ନାହିଁ। ଭାଗବତ ଆମେ ଶୁଣୁଛେ, ଉଦ୍ଧବ କାହା ପୁଅ ସେ କଥା ଆମେ ଜାଣିଛୁ, କିନ୍ତୁ କହିବୁନି। କାହିଁକି ନା, ସେ କଥା ଏହା ଯେ ସଂସାରେ ପ୍ରଚରେ ଅନ୍ଧ ବଧିର ହୋଇ ମରେ, ଏ କଥା କହିଲା ମାନେ କର୍ଣ୍ଣକୁ ଶୁଭିବ ନାହିଁ। ସେଇଥିପାଇଁ ମୁଁ ଜାଣିଛି ମଧ୍ୟ ମୁଁ କହିବିନି। କାହିଁକି ନା, ଏଇଟା କହିହବ ନାହିଁ, ଏଇଟା ଅତ୍ୟନ୍ତ ଗୁପ୍ତ କଥା। ତେଣୁ ମୁଁ ଖାଲି ସଂକ୍ଷିପ୍ତରେ କହିଦଉଛି ଯେ ଯୋଉଗୁଡାକ ଆମେ ସମସ୍ତେ ଭାଗବତ ଆମେ ପଢୁଛେ ସତ, କିନ୍ତୁ ଭାଗବତ ଆସିଲା କୋଉଠୁ? ନା ଈଶ୍ୱର। ତେଣୁ ଇଏ ଭାଗବତ କଥା ଆମେ ଉଣାଧିକେ ସମସ୍ତେ ଜାଣିଛେ, କିନ୍ତୁ ତାର ଆହୁରି ଗୁପ୍ତ କଥା ମଧ୍ୟ ଅଛି, ଯୋଉଗୁଡାକ କି କହିହେବ ନାହିଁ। କେତେକ କଥା କହିହେବ ନାହିଁ। ଭାଗବତ ଆମେ ଶୁଣୁଛେ, ଉଦ୍ଧବ କାହା ପୁଅ ସେ କଥା ଆମେ ଜାଣିଛୁ, କିନ୍ତୁ କହିବୁନି। କାହିଁକି ନା, ସେ କଥା ଏହା ଯେ ସଂସାରେ ପ୍ରଚରେ ଅନ୍ଧ ବଧିର ହୋଇ ମରେ, ଏ କଥା କହିଲା ମାନେ କର୍ଣ୍ଣକୁ ଶୁଭିବ ନାହିଁ। ସେଇଥିପାଇଁ ମୁଁ ଜାଣିଛି ମଧ୍ୟ ମୁଁ କହିବିନି। କାହିଁକି ନା, ଏଇଟା କହିହବ ନାହିଁ, ଏଇଟା ଅତ୍ୟନ୍ତ ଗୁପ୍ତ କଥା। ତେଣୁ ମୁଁ ଖାଲି ସଂକ୍ଷିପ୍ତରେ କହିଦଉଛି ଯେ ଯୋଉଗୁଡାକ ଆମେ ସମସ୍ତେ ଭାଗବତ ଆମେ ପଢୁଛେ ସତ, କିନ୍ତୁ ଭାଗବତ ଆସିଲା କୋଉଠୁ? ନା ଈଶ୍ୱର ମୁଖରୁ ସୁକ ପକ୍ଷୀ ଶୁଣୁଥିଲେ, ଅଧେକ ଶୁଣିନ ସୁକ ପକ୍ଷୀ ଉଡିଗଲେ। ଇଏ ଭାଗବତ ଯୋଉ ଅଧ୍ୟାୟ ହେଇଛି, ଭାଗବତ ଅଧ୍ୟାୟ କାହିଁକି ହେଲା? ଆମେ କହୁଛେ ଇତି ଶ୍ରୀ ମଦ ଭାଗବତେ। ଭାଗବତ ହଉଛି ଗୋଟିଏ ମଦ। କୋଉ ମଦ? ନା, ନାମ ରୂପକ ମଦ। ଆପଣ ଦେଖିବେ ଭାଗବତର ପ୍ରତ୍ୟେକ ଅଧ୍ୟାୟରେ ତଦେହ ଲେଖା ଅଛି ଇତିଶ୍ରୀ ମଦ ଭାଗବତେ ମହାପୁରାଣେ ପରମହଂସ ସଂଗୀତାୟଂ ବୟାଶିକ୍ଷଂ। ପରମହଂସ ସଂଗୀତ ଯାକ ପରମହଂସ କିଏ? ନା ସ୍ୱୟଂ ଭଗବାନ। ଭଗବାନଙ୍କ ମୁଖର ନିଃସୃତ ବାଣୀକି ପରମହଂସ ସଙ୍ଗୀତ ବୋଲି କୁହାଯାଇଛି। ବୟାଶିକ୍ଷଂ କଣ? ନା, ସୁକ ମୁନିଙ୍କର ଅନ୍ୟ ନାଁ ହଉଛି ବୟାସିକା। ଆମର ଗୋଟେ ସୁନ୍ଦର କଥା ଅଛି ଯେ ସକାଳୁ ଉଠି ଯିଏ ଏ 12 ଜଣଙ୍କ ନାମ ସ୍ମରଣ କରିବ, କଣ ନା, ସ୍ୱୟଂଭୂ ନାରଦ ଶମ୍ଭୁ ସନତ କପିଳ ମନୁ ପ୍ରହ୍ଲାଦ ଜନକ ଭୀଷ୍ମ ବଳି ବୟାସିକା ଯମ। ଏ 12 ଜଣଙ୍କ ନାଁ ଯିଏ ପ୍ରତ୍ୟେକ ଦିନ ସକାଳୁ ଉଠି ସ୍ମରଣ କରିଥାଏ, ତାର ସମସ୍ତ ଦରିଦ୍ର ଦୁଃଖ ଦୂର ହେବା ସଙ୍ଗେ ସଙ୍ଗେ ତାକୁ ସମସ୍ତ ବିପଦ ଖଣ୍ଡନ ହୋଇଥାଏ। ଏଣୁ ଏ ଭାଗବତ ଜନ୍ମ ହେଲା କୋଉଠୁ?
କହିଲା ଭାଗବତ ଶୂନ୍ୟ ମଣ୍ଡଳରୁ ଜାତ ହେଲେ ମହାଶୂନ୍ୟ ପୁରେ ଆଦି ଅଣା ଦିଜେ ଥିଲେ। ଆଜ୍ଞା ଯଦି ମୁଁ ଆଜ୍ଞା ସେ କଥା କହିବି ତାହେଲେ ବହୁତ ଡେରି ହବ, ସଂକ୍ଷିପ୍ତରେ ମୁଁ କହିଦଉଛି। ଶୂନ୍ୟ, ଶୂନ୍ୟ କୋଉଠୁ ଆସିଲା?